ଅଛେ ତ ଆର୍ କିଏ ଲାଲ୍ ଖୁଜୁଛେ, ଆର୍ କିଏ ମତେ ହେବା କି ନେଇ ଭାବିକରି ନିଜର ଧିଏ ପକେଇ କି ମାପି ନଉଛେ। ଖୁସି ମନେ ଦୁକାନ ସାରା ବୁଲି ବୁଲି ନିଜର ଇଚ୍ଛାତି ସାର୍ଟ ପ୍ୟାଣ୍ଟ କିଣୁଛନ୍ ଇ ଛୁଆମାନେ। ଇମାନେ ହେଉଛନ୍ ସୋନପୁର ଜିଲ୍ଲା ସଦର ମହାକୁମାନେ ଥିବା ଶିଶୁ ଗୃହର ଅନ୍ତେବାସୀ। ଭିନ୍ ଭିନ୍ ତିହାର ଆଇଲେ ଜିଲ୍ଲା ପ୍ରଶାସନ ଆଡୁ ଛୁଆମାନଙ୍କୁ ନୂଆ ଡ୍ରେସ୍, ଭିନ୍ ଭିନ୍ ରକମର ଖାଇବା ଦିଆଯାଇଥିସି। ହେଲେ ଇ ବର୍ଷ ରଜ ମହୋତ୍ସବ ଅବସର ଥି ଜିଲ୍ଲାପାଳ ଅବଲି ସୁନୀଲ ନରୱଣେ ଶିଶୁ ଗୃହର ଅନ୍ତେବାସୀମାନଙ୍କୁ ନିଜର ଇଚ୍ଛାନେ କପଡ଼ା କିଣିବାର ସୁଯୋଗ ଦେଇଛନ୍। ଏଥିରେ ମୁଇଁ ଆଇଟିଆଇରେ ସୋନପୁର ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ପଢ଼ୁଛେଁ। ଆମେ ଶିଶୁ ଗୃହରେ ଅଛୁ। କଲେକ୍ଟର ମ୍ୟାଡ଼ାମ ସାର୍ଟ ପ୍ୟାଣ୍ଟ କିଣିଦେବାରୁ ବହୁତ ଖୁସି ଲାଗୁଛି। ଡିସିପିଓର ସାର୍କୁ ବି ଧନ୍ୟବାଦ, ଆଉ ଜିଲ୍ଲାପାଳ ମ୍ୟାଡ଼ାମଙ୍କୁ ବି ଧନ୍ୟବାଦ। ଆମେ ଶିଶୁ ଗୃହର ପିଲାମାନଙ୍କୁ ଆମେ ଆଜି ଦୋକାନକୁ ଆଣିଛୁ, ଆଉ ଆମର ଯେଉଁ କଲେକ୍ଟର ମ୍ୟାଡ଼ାମ ଅଛନ୍ ତାଙ୍କର ଇଏରେ ଆଣିଛୁ ଯେ ରଜ ଉପଲକ୍ଷେ ପିଲାମାନଙ୍କୁ ନୂଆ ଡ୍ରେସ୍ ଦେମା, ସେମାନେ ନିଜେ ଯାଇକରି ନିଜେ କିଣିବେ ବୋଲି, ନହେଲେ ଅନ୍ୟଥର ଆମେ ନିଜେ ଆଣିକରି ଦେଉଥିଲୁ। ଆଉ ଆଜି ଛୁଆମାନେ ବହୁତ ଖୁସି ଅଛନ୍, ଆର୍ ଆମକୁ ବି ବହୁତ ଖୁସି ଲାଗୁଛେ। ସବୁଆଡ଼େ ରଜକେ ଆନନ୍ଦ ସତ୍ୟ ମନାଯାଉଛେ। ଅନା ଛୁଆମାନଙ୍କୁ ଖୁସି କରିବା ଲାଗି ସବୁବେଳେ ଭିନ୍ ଭିନ୍ ପ୍ରକାର ଚେଷ୍ଟା କରୁଛେ ଜିଲ୍ଲା ପ୍ରଶାସନ। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର ଦେଖାରଖାତି ଚାଲୁଥିବାର ଶିଶୁଗୃହନେ ଜିଲ୍ଲାରେ 41 ଜଣ ଅନାଥ ଅସହାୟ ଶିଶୁ ରହୁଛନ୍। ଜିଲ୍ଲାପାଳ ଛୁଆମାନଙ୍କୁ ନିଜର ମନପସନ୍ଦର କପଡ଼ା କିଣିବାର ସୁଯୋଗ ଦେଇଥିବା ଲାଗି ଶିଶୁଗୃହର ୱାର୍ଡେନ୍ ଆର୍ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଇଛନ୍। ଆମର ଚିଲ୍ଡ୍ରେନ୍ ହୋମ୍ରେ ଥିବା 41 ଜଣ ଶିଶୁଙ୍କୁ ଆମେ ଏଇ ରଜ ଅବସରରେ ତାଙ୍କର ନୂଆ ପରିଧାନ ପାଇଁ ତାଙ୍କର ଚଏସ୍ରେ ସେମାନେ ଡ୍ରେସ୍ ବାଛିବା ପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, ଏବଂ ସମସ୍ତ ପିଲାମାନେ ଆଜି ଆସିକି ସତ୍ୟମ୍ରେ ଡ୍ରେସ୍ ବାଛୁଛନ୍ତି, ନୂଆ ଡ୍ରେସ୍ ପିନ୍ଧିବେ ରଜ ଅବସରରେ ଏବଂ ଖୁସିରେ ରଜକୁ ପାଳନ କରିବେ। ଆଜି ରଜ ଉପଲକ୍ଷେ ଜିଲ୍ଲାପାଳ ମ୍ୟାଡ଼ାମ ଆମକୁ ନିଜ ଇଚ୍ଛାରେ ଡ୍ରେସ୍ କିଣିବା ପାଇଁ ଏଠାକୁ ଆଣିଛନ୍ତି, ସେଥିପାଇଁ ବହୁତ ବହୁତ ଖୁସି ଲାଗୁଛି। ଓ ଜିଲ୍ଲାପାଳ ମ୍ୟାଡ଼ାମଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଖାଲି ଜିଲ୍ଲାପାଳ ମ୍ୟାଡ଼ାମଙ୍କୁ ନୁହେଁ, ଡିସିପିଓ ସାର୍ ଓ ସିଡବ୍ଲ୍ୟୁସିରୁ ଆସିଥିବା ମ୍ୟାଡ଼ାମଙ୍କୁ ବି ମୋର ଅନେକ ଅନେକ ଶୁଭେଚ୍ଛା। ରଜ ଲାଗି ସବେ ଘରେ ନୂଆ କପଡ଼ା ପିନ୍ଧିକରି ବଡ଼ା ଧୁମ୍ଧାମ୍ରେ ମନାଉଛନ୍। ଇଆଡ଼େ ଶିଶୁଗୃହରେ ରହୁଥିବାର ଅନ୍ତେବାସୀ ବିଲ୍ ନୂଆ କପଡ଼ା ପିନ୍ଧିକରି ବନେ ଖୁସି ଥିବାର ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କର ଏନ୍ତା ଚେଷ୍ଟାକେ ବୁଦ୍ଧିଜୀବୀ ମହଲରେ ବହୁତ ପ୍ରଶଂସା କରାଯାଉଛି। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।